ବ୍ଲଡ଼ ଗ୍ଲୁକୋଜ୍ ଆମେ ଡାକ୍ତରଙ୍କ କହିବା ଅନୁସାରେ ଯେତେବେଳେ ଦରକାର ପଡ଼ିବ ଆମେ ଟେଷ୍ଟ କରିବା। ବ୍ଲଡ଼ ଗ୍ଲୁକୋଜ୍ ସାଙ୍ଗେ ସାଙ୍ଗେ ଆଉ କେତେ ଗୁଡ଼ିଏ ଟେଷ୍ଟ କରିବାକୁ ପଡ଼ିବ, ତା'ର ରକ୍ତଚାପ ବା ବ୍ଲଡ଼ ପ୍ରେସର ଆମକୁ ବାରମ୍ବାର ଚେକଅପ୍ କରିବାକୁ ପଡ଼ିବ, ଏବଂ ଯଦି ବ୍ଲଡ଼ ପ୍ରେସର ଅଧିକା ଥାଏ ତା'ର ଚିକିତ୍ସା କରିବାକୁ ପଡ଼ିବ। ତା'ର ଯଦି ଦେହର ଚର୍ବି ଅଂଶ ବା ଗ୍ଲୁକୋଜ୍ ତା'ର ଯେଉଁ ଲିକ୍ୱିଡ଼ ପ୍ରୋଫାଇଲ୍ ଯେଉଁଟା ଆମେ କହନ୍ତି, କୋଲେଷ୍ଟ୍ରଲ ଯେଉଁଟା ବ୍ଲଡ଼ ଟମ୍ରେ କହନ୍ତି, କୋଲେଷ୍ଟ୍ରଲ, ଟ୍ରାଇଗ୍ଲିସେରାଇଡ୍, ଏଚ୍ଡିଏଲ୍, ଏଲ୍ଡିଏଲ୍, ବିଏଲ୍ଡିଏଲ୍, ଏଗୁଡ଼ାକ ସବୁ ଆମେ ଟେଷ୍ଟ କରିବା। ତା ବ୍ୟତୀତ ତା'ର ବାରମ୍ବାର ଆମେ ଚକ୍ଷୁ ପରୀକ୍ଷା କରିବା, ଚକ୍ଷୁ ଇନଭଲ୍ଭ ଅଛି କି ନାହିଁ, ଏବଂ ତା'ର ଦେହର କେଉଁ ଅଂଶରେ ଘା ଫା ଅଛି ସେଗୁଡ଼ାକ ଆମେ ଟେଷ୍ଟ କରିକି ସେଗୁଡ଼ାକ ଦେଖିକି ଆମେ ତାକୁ ଚିକିତ୍ସା କରିବା।